ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏହି ଭିଡ଼ିଓରେ ଭଗବାନ ଶ୍ରୀ ବିଘ୍ନରାଜ ଗଣପତି ମହାରାଜଙ୍କର ପାର୍ଶ୍ୱ ବିଗ୍ରହ କେଉଁ ଦିଗରେ କେଉଁ ଦେବତା ସ୍ଥାନ ଲାଭ କରନ୍ତି, ତାରି ଉପରେ ଅବଗତ କରାଇଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ଦେବେ। ଯଦି ବା କିଛି ଭିଡ଼ିଓରେ ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇ ପାରିବେ। ସମ୍ପୂର୍ଣ୍ଣ ପ୍ରମାଣର ସହିତ ପାର୍ଶ୍ୱ ଦେବତାଙ୍କ ସ୍ଥାନ ଏବଂ ପାର୍ଶ୍ୱ ଦେବତା ଆପଣଙ୍କୁ ମୁଁ ଅବଗତ କରାଉଛି। ତ ଭଗବାନ ଶ୍ରୀ ବିଘ୍ନରାଜ ଗଣପତିଙ୍କର ପାର୍ଶ୍ୱ ବସିବା ସ୍ଥାନ ପୂର୍ବରୁ ଆମେ ପ୍ରଥମେ ମନ୍ଦିର ବିଷୟରେ କିଛି ଜାଣିବା। ତ ମନ୍ଦିରଟି ସ୍ୱତନ୍ତ୍ର ଭାବରେ ତିନୋଟି ଭାବରେ ବିଭକ୍ତ କରାଯାଇଛନ୍ତି। ମୁଖ୍ୟ ଦେବତା ଯେଉଁଠାରେ ବାସ କରନ୍ତି, ତାକୁ ଗର୍ଭଗୃହ କୁହାଯାଏ ଏବଂ ତା ସମ୍ମୁଖକୁ ଥାଏ ମୋହନ ମନ୍ଦିର ଏବଂ ତା ସମ୍ମୁଖକୁ ଥାଏ ମୁଖଶାଳା। ତିନୋଟି ଭାବରେ ମନ୍ଦିର ବିଭକ୍ତ କରାଯାଇଛନ୍ତି। ତ ଦକ୍ଷିଣାନୁକ୍ରମେଣ ଆମେ ଯେତେବେଳେ ପରିକ୍ରମା କରିବା, ଗର୍ଭଗୃହର ଦକ୍ଷିଣ ପଟେ ଗଣପତି ମହାରାଜଙ୍କର ଦକ୍ଷିଣ ଦିଗରେ ସିଦ୍ଧି ରହିଲେ, ପଶ୍ଚିମ ଦିଗରେ ଷଣ୍ମୁଖ ବା କାର୍ତ୍ତିକେୟ ରହିଲେ ଏବଂ ଉତ୍ତର ଦିଗରେ ରିଦ୍ଧି ଦେବୀ ରହିଲେ। ଏବଂ ଗର୍ଭଗୃହର ମୁଖ୍ୟ ଦ୍ୱାର ଉର୍ଦ୍ଧ୍ୱ ଭାଗରେ ଆପଣ ଅଷ୍ଟସିଦ୍ଧି କିମ୍ବା ଅଷ୍ଟବିନାୟକ ସ୍ଥାପନ କରିପାରିବେ। ସମ୍ପୂର୍ଣ୍ଣ ପ୍ରମାଣ ଭିଡ଼ିଓଟି ଶେଷରେ ଆମେ ଆପଣଙ୍କୁ ଦେଇଦେବୁ। ତ ସେହିପରି ଭାବରେ ମୋହନ ମନ୍ଦିରରେ ଉତ୍ତର ଦିଗରେ ଅବିଘ୍ନ ରହିଲେ ଏବଂ ଦକ୍ଷିଣ ଦିଗରେ ବିଘ୍ନେଶ ରହିଲେ। ସମ୍ମୁଖରେ କ୍ରୌଞ୍ଚଭଦ୍ର ବା ମୂଷିକ ମହାରାଜ ରହିଲେ ଏବଂ ମନ୍ଦିର ଶିଖର ଉପରେ ଅଙ୍କୁଶ ଆୟୁଧ ଉପରେ ମୂଷିକ ଧ୍ୱଜ ରହିଲେ। ସେହିପରି ମୁଖଶାଳାରେ ଦକ୍ଷିଣ ଦିଗରେ ମହାମାୟା ରହିଲେ, ଉତ୍ତରରେ ବିଘ୍ନହରା ରହିଲେ ଏବଂ ଭଗବାନଙ୍କର ଯେଉଁ ଦ୍ୱାର ଥାଏ, ମୁଖ୍ୟ ଦ୍ୱାର, ସେ ଦ୍ୱାରରେ ଦକ୍ଷିଣ ପଟେ ନନ୍ଦୀ ଏବଂ ଉତ୍ତର ଦିଗରେ ଭୃଙ୍ଗିକୁ ଆପଣ ସ୍ଥାପନା କରିପାରିବେ। ପିଙ୍ଗଳ ଭୈରବ ମତରେ ଏହା ଉଲ୍ଲେଖ କରାଯାଇଛନ୍ତି କି ଦକ୍ଷେ ସଦା ସିଦ୍ଧି ପ୍ରୋକ୍ତ, ପଶ୍ଚିମେ ଚ ଷଣ୍ମୁଖମ୍, ଉତ୍ତରା ସ୍ଥିତ ଋଦ୍ଧିମ ଚ ଊର୍ଦ୍ଧ୍ୱେ ଅଷ୍ଟ ସିଦ୍ଧି ତଥା ଉତ୍ତରେ ଅବିଘ୍ନ ସ୍ଥିତ ବିଘ୍ନେଶ ଦକ୍ଷ ଦିଗ୍ଭାଗେ ସମ୍ମୁଖେ କୌଞ୍ଚଭଦ୍ରମ ଚ ଶିଖାଗ୍ରେ ମୂଷିକଧ୍ୱଜ ମହାମାୟ ସଦା ଦକ୍ଷେ ଉତ୍ତରେ ଚ ବିଘ୍ନହରା ବାହ୍ୟରକ୍ଷେ ନନ୍ଦୀ ଚ ଉତ୍ତରେ ଭୃଙ୍ଗି ସଂସ୍ଥିତା। ତ ଏହା ହେଉଛି ଏହାର ସମ୍ପୂର୍ଣ୍ଣ ପ୍ରମାଣ। ଏ ପ୍ରମାଣ ଉପରେ ଆମେ ଆପଣଙ୍କୁ ଜଣେଇଛୁ। ଯଦି ବା କିଛି ବି ତ୍ରୁଟି ଥାଏ, ଆମ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।